ପବିତ୍ର ଗଣେଶ ପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ରାଜଧାନୀ। ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ବିଭିନ୍ନ କମିଟି କଥା କୁହନ୍ତୁ, କିମ୍ବା ବିଭିନ୍ନ କ୍ଲବ କଥା କୁହନ୍ତୁ, ସବୁଠି ଭିନ୍ନ ଭିନ୍ନ ଶୈଳୀରେ ଗଣେଶ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ସତ୍ୟନଗରର ଏକ କମିଟିରେ କିପରି ଭାବରେ ଗଣେଶ ପୂଜା କରାଯାଉଛି। ଏବଂ ଯେଉଁ ଗଣେଶ ପୂଜା କରାଯାଉଛି, ଯାହା ହାଇକୋର୍ଟ ଏବଂ କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ରହିଥିଲା, ସେକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଇ ଗଣେଶ ପୂଜା କରାଯାଉଛି। ଯେହେତୁ କରୋନା ମହାମାରୀ ବିଗତ ବର୍ଷମାନଙ୍କର ଥିଲା, ଏବେ କରୋନା ମହାମାରୀର ଗାଇଡ଼ଲାଇନ୍ ଉଠିଯାଇଛି, କିନ୍ତୁ ହାଇକୋର୍ଟଙ୍କ ଆଉ କମିଶନରେଟ୍ ପୋଲିସର ଯାହା ବି ଗାଇଡ଼ଲାଇନ୍ ସବୁ ରହିଛି, ତାକୁ ପାଳନ କରି ଗଣେଶ ପୂଜା କରାଯାଉଛି। ଆଜ୍ଞା, କେତେ ବର୍ଷ ହେଲାଣି ଗଣେଶ ପୂଜା କରାଯାଉଛି? ଏବଂ 6 ବର୍ଷ ହେଲାଣି, ଆଉ କୋଭିଡ଼ର ସବୁ ସବୁ କିଛି ଗାଇଡ଼ଲାଇନ୍ ପାଳନ କରାଯାଉଛି। ଆଉ ଆଗାମୀ ଦିନରେ କେମିତି ଉନ୍ନତି ହେବ, ପୂଜା ଆଉ ବଡ଼ ଆକାରରେ କେମିତି ହେବ, ସେଥିପାଇଁ ବି ଆମେ ସମସ୍ତେ ଚେଷ୍ଟା କରୁଛୁ, ଆଠୁ ବି ଭଲ କରିବୁ ବୋଲି ଆମର ଆଶା ଅଛି। ଆଜ୍ଞା, ପ୍ରଥମ କରି ଗଣେଶ ପୂଜା କରୁଛନ୍ତି, କମିଟିରେ କେତେ କେତେ ସଦସ୍ୟ ଅଛନ୍ତି, ଏବଂ କ'ଣ କ'ଣ ଦର୍ଶକମାନେ ଯେଉଁ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କିମ୍ବା ଆଗାମୀ କେତେ ବର୍ଷ ପାଇଁ ଗଣେଶ ପୂଜା କରିବେ, ସେପରି କିଛି ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି କି? ଲକ୍ଷ୍ୟ ତ ଅଛି, ଆଗକୁ ବି ହେବ ପୂଜା, ଆଉ ଲୋକମାନଙ୍କ ପାଇଁ ବି ବିଭିନ୍ନ ପ୍ରକାର ଯେଉଁ କିଛି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ ତା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଭକ୍ତ କେମିତି ଆଗକୁ ଆସିବେ ତା ପାଇଁ ବି କ'ଣ କ'ଣ ନୂଆ ଜିନିଷ କରିବୁ ସେଥିପାଇଁ ବି ଆମେ ଚେଷ୍ଟା କରୁଛୁ। ନିହାତି ଭାବରେ ନୂଆ କରି ପ୍ରଥମ ଥର କରି ଗଣେଶ ପୂଜା କରୁଛନ୍ତି, ବିଭିନ୍ନ ସଦସ୍ୟମାନେ ମିଶି କ୍ଲବର ପିଲାମାନେ ମିଶି ଗଣେଶ ପୂଜା କରୁଛନ୍ତି। ଏବଂ ସବୁଠୁ ମୁଖ୍ୟ କଥା ରହିଲା, ଯେତେବେଳେ ପୂଜାକୁ ମାତ୍ର 48 ଘଣ୍ଟା ବାକି ଥିଲା, ସେତିକିବେଳେ ତଳେ ହାଇକୋର୍ଟ ଏବଂ କମିଶନରେଟ୍ ପୋଲିସର ଏକ ଗାଇଡ଼ଲାଇନ୍ ଆସିଲା। ପୂଜାର ମୂର୍ତ୍ତି କଥା କୁହନ୍ତୁ, ମୂର୍ତ୍ତିର ଗାଇଡ଼ଲାଇନ୍ରେ ମୂର୍ତ୍ତିକୁ ନେଇ ନିର୍ମାଣ ପାଇଁ ଗାଇଡ଼ଲାଇନ୍ ଆସିଲା, ଏବଂ ପୂଜାର ପାଳନ ପ୍ରକ୍ରିୟାକୁ ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଲା। କିନ୍ତୁ ତାହା ପୂର୍ବରୁ କିପରି ଭାବରେ ପ୍ରଥମ ଥର ହଉ ପଛେ କିପରି ଭାବରେ ମନ୍ଦିରର ମୂର୍ତ୍ତିକୁ କମିଟିର ମୂର୍ତ୍ତିକୁ ମଧ୍ୟ ଆଗୁଆ ପ୍ରସ୍ତୁତ କରାଯାଇଥିଲା, କିପରି ଭାବରେ ସୁରୁଖୁରୁ ଭାବରେ ପାଳନ କରାଯିବ, ସେଥିପାଇଁ କମିଟିର ସମସ୍ତ ସଦସ୍ୟ ମଧ୍ୟ ବେଶ୍ ପ୍ରସ୍ତୁତି ଥିଲେ, ଏବଂ କିପରି ଭାବରେ ଯେଉଁ ସାଧାରଣ ଜନତା ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ କିପରି ଭାବରେ ସୁରକ୍ଷା ଦିଆଯିବ, ସେଥିପାଇଁ ମଧ୍ୟ ପୋଲିସ ତରଫରୁ ମଧ୍ୟ ସହାୟତା ମଗାଯାଇଥିଲା। ଏବଂ ଆଉ ଟିକେ ଆଲୋଚନା କରିବା, ଆଜ୍ଞା, ଆପଣ ଯେଉଁ ନୂଆ କରି ଆରମ୍ଭ କଲେ, ପୂଜା କମିଟିରେ ଆସିଲେ, ନୂଆ ପୋଖରୀ ଆରମ୍ଭ କଲେ, କ'ଣ କ'ଣ କେତେ କେତେ ପିଲାଙ୍କୁ ନେଇକି ଏକଜୁଟ୍ କରିବା ଏବଂ ପୁଣି ପ୍ରଥମ ଥର କରି ଆରମ୍ଭ କରିବା, କେମିତି ଥିଲା ପ୍ରସ୍ତୁତି? ଫାର୍ଷ୍ଟ ଆମେ ବଡ଼ ଭାଇମାନେ ମିଶିକିନା ସମସ୍ତେ କରିଥିଲେ, ତା'ପରେ ଆମେ ଦେଖିଲୁ ତାଙ୍କ ସାଙ୍ଗରେ ମିଶିଲୁ, ଆମେ ଗୋଟେ ଏକଜୁଟ୍ ହେଇକିନା ଭାଇଙ୍କ ସାଙ୍ଗରେ ଛୋଟରୁ ଷ୍ଟାର୍ଟ କରିନି, ତା'ପରେ ଆସ୍ତେ ଆସ୍ତେ ମାନେ ଭଗବାନ ଦ୍ୱାରା ଆମେ ବଡ଼ କରୁଛୁ। ଆଗକୁ ବି ଆମେ ଭାବିଛୁ କି ବଡ଼ କରିବା ପାଇଁ ଆମେ ସତ୍ୟନଗରଟା କେମିତି ନାଁ ହଉ, ସେ ଆଗେ ଦେଖତେ ଦୁର୍ଗା ପୂଜା ବି ହୁଏ, ଏବେ ଛୋଟ ଭାବେ କରୁଛୁ, ଆଗକୁ ଗଲେ ବଡ଼ କରିବୁ ଭଗବାନ ଦ୍ୱାରା, ଆମେ ଏତିକି ଚାହୁଁଛୁ। ଭଗବାନ ଲୋକ ପାଇଁ ଆମେ ସବୁ ଦେଖା ଖାଇବା ପିଇବା ମେଲୋଡ଼ି ଯାତ୍ରା ମାତ୍ର ସବୁ କରିବୁ ବୋଲି ଆଗକୁ ଭାବିଛୁ ଆମେ। ଯେହେତୁ ଭାବରେ ଯେଉଁ ପ୍ରଥମ ଥର କରି କମିଟି କରୁଛନ୍ତି, ସାନ ପିଲାମାନେ ବଡ଼ ପିଲାଙ୍କ ନେତୃତ୍ୱରେ ଆସି ପ୍ରଥମ ଥର କରି କମିଟିରେ ପୂଜା ଆରମ୍ଭ କରିଛନ୍ତି, ଏବଂ ଗଣେଶ ପୂଜା ପରେ ପରେ ଦୁର୍ଗା ପୂଜା ଯେହେତୁ ଆସୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ସେମାନେ ଅଛନ୍ତି, ଏବଂ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ବ୍ୟାପକ ସହାୟତା ଦିଆଯାଇଛି। ଯେତେବେଳେ ଦର୍ଶକମାନେ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନ ହୁଏ, ପୂଜା କମିଟିର ସଦସ୍ୟମାନଙ୍କ ସହିତ ପୋଲିସ ମଧ୍ୟ ସେବା ଯୋଗାଉଛି। ସାର୍, ପ୍ରଥମ ଥର କରି ଏମିତି କରାଯାଉଛି, ଆପଣ କେମିତି ଦେଖୁଛନ୍ତି? ବହୁତ ବଢ଼ିଆ ହେଉଛି, ଆଉ ସବୁ କମିଟିବାଲା ମିଶିକି କରୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଏଠି ଆସୁ, ଗାଡ଼ି ମୋଟର ଯିବା ଆସିବା କରିବା ପାଇଁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ରୋଡ଼ରେ ରୋଡ଼ ଜାମ୍ ନ ହେବ, ସେଥିପାଇଁ ଆମ ଶାନ୍ତି ରକ୍ଷା କରିବା ପାଇଁ ଆମ ସହିତ କମିଟି ପିଲା ବି ଅଛନ୍ତି, ସହଯୋଗ କରି ଆମେ ମିଳିମିଶି ଉଦ୍ୟୋଗ କରୁଛୁ, ଯେମିତି ସୁବିଧା ହେବ ଆଉ। ନିହାତି ଭାବରେ ପ୍ରଥମ ଥର ହଉ ପଛେ କମିଟିର ସଦସ୍ୟ ଏବଂ ପୋଲିସର ପ୍ରଶାସନର ମିଳିତ ଆୟୋଜନରେ ପୂଜା ସୁରୁଖୁରୁରେ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।